ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମଣିଷ ବହୁତ ଭଲ କାମ କରେ ତା ଜୀବନରେ, କେଉଁଠି ନା କେଉଁଠି ବେଳେବେଳେ ଖରାପ ଛୋଟ ମୋଟ କାମ ପାଇଁ ଯେତେ ବି ଭଲ କାମ କରିଥାଏ ତାକୁ କେଉଁଠି ନା କେଉଁଠି ସାକ୍ରିଫାଇସ୍ କରିବାକୁ ପଡ଼େ। ତେଣୁ ସେଇଭଳିଆ ଆମେ ଦେଖିବା କି ଆ କେସ୍ରେ ସେଇଭଳିଆ ଜିନିଷ ହେଇଛି, ସେ ଜଣେ ଚାକିରି କରୁଥିବା ଲୋକ, ବଟ୍ କେଉଁଠି ନା କେଉଁଠି ଖରାପ ସାଙ୍ଗ ହେଉ କିମ୍ବା ନିଜର ଦୁଷ୍କର୍ମ ହେଉ, ଏଇଥିପାଇଁ ତ ସେ ଆଜି ଏଇସବୁ ଜିନିଷ ଦଣ୍ଡ ଭୋଗିବାକୁ ପଡ଼ିଛି। କ'ଣ ନା, ସେ ଜଣେ ଜିମ୍ର ଆକ୍ଚୁଆଲି ଟ୍ରେନର୍ ଥିଲେ, ହେଲା, ପଢ଼ାଲିଖା ଥିଲା ବୋଧେ, ମାନେ ସିଏ ତାକୁ ଯାହା କହିବା କଥା ତାଙ୍କ ଇଏ ଅଫିସର କି ସିଏ ଆକ୍ଚୁଆଲି ଭଲ ଇଂଲିଶ ବି କହିପାରୁଛନ୍ତି, ଭଲ ଲେଖିପାରୁଛନ୍ତି, ଭଲ ଆର୍ଟ ବି କରିପାରୁଛନ୍ତି। ତା ସହିତ କ'ଣ ନା, ସେ ଜଣେ ଜିମ୍ର ଟ୍ରେନର୍ କରୁଥିଲେ, ଚାକିରି ବି କରୁଥିଲେ। ତେଣୁ ଆମେ କହିବାକୁ ପାରିବା ଏଇଆ ଯେ ମଣିଷ ଯେତେ ଭଲ କାମ କଲେ କି ଯେତେବେଳେ କେତେବେଳେ କେତେବେଳେ ତା ଖରାପ ଚିନ୍ତାଧାରା ମଣିଷ ଆଗକୁ ପଳେଇ ଆସେ, ସେତେବେଳେ ସେ ହିଁ ନିଜର ସବୁ ଖରାପ ଗୁଣ ହିଁ ଶୋ କରେଇଦିଏ ସେଇ ଟାଇମ୍ରେ। ତେଣୁ ଆମେ ଦେଖନ୍ତୁ, ଭୁଲରେ ବହୁତ ଜିନିଷ ମଣିଷ ଶିଖେ ବି, ଆମେ ବି ଲାଇଫ୍ରେ ଗୁଡ଼ାଏ ଜିନିଷ ଭଲ କାମ କରିଥାଉ, ବଟ୍ କେଉଁଠି ନା କେଉଁଠି ଛୋଟିଆ ମୋଟିଆ ଜିନିଷରେ ସେ ଭଲ କାମ ଗୁଡ଼ାକ ଭୁଲି ଯାଇକି ଛୋଟ ମୋଟ କଥାରେ ପଡ଼ି ତ ଲାଇଫ୍ରେ ବାକି ଅଲଗା ଆଡ଼ିକି କେଉଁଠି ନା କେଉଁଠି ଡାଇରେକ୍ସନ୍ ହୋଇଯାଇଥାଏ। ତେଣୁ ଏଇ କେସ୍ରେ ଆମେ ଏଟଲିଷ୍ଟ ଜାଣିବା ଦରକାର କି ହଁ, ଯେଉଁ ଭଲ ଜିନିଷ ସେଇଥିରେ ଷ୍ଟିକ୍ ରହିବା ଦରକାର। ଖରାପ ଜିନିଷ ଆମକୁ ନିମିଷକ ଶିଖ ଦେବ ସତ, କିନ୍ତୁ ଜୀବନରେ ଖୁସି କେବେ ବି ଆଣି ଦେଇପାରିବନି ଏ ଯେଉଁ ନିମିଷକ ସୁଖ। ତେଣୁ ଆମେ ଚେଷ୍ଟା କରିବା ଯେତେ କଷ୍ଟ ହେଲେ ବି ପ୍ରପର୍ ଲାଇନ୍ରେ ଯିବା, ପ୍ରପର୍ ଠିକ୍ ୱେରେ ଯିବା, ଯେତେ ବାଧା ବିଘ୍ନ ଆସିଲେ ବି, କାରଣ ସକ୍ସେସ୍ ହିଁ ସେଇଥିରେ ଥାଏ ଆମକୁ। ଯଦି ଏଥିରେ କିଛି କହିବାର ଅଛି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ରଖୁଛି, ନମସ୍କାର।